ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ପିଲା ବ୍ଲଗ୍କୁ। ଆଉ ଆପଣମାନେ ଦେଖୁଥିବେ, ଇଏ ଗୋଟେ ନୂଆ ପିଲା। ବହୁତ ଦିନ ପରେ ଦେଖିଥିଲେ ଭିଡ଼ିଓରେ, ଫାଷ୍ଟ ଭିଡ଼ିଓରେ। ଆଉ ମୁଁ ତ ସେବେଠୁ ଯାଇନି, ସେଥିପାଇଁ କି ତାର ମୋର ଦେଖା ହେଇନଥିଲା। ଆଉ ସିଏ ଆଜି ମୋ ପାଖକୁ ପଳେଇ ଆସିଛି। ଆଉ ଯେହେତୁ ଆମେ ଅଛୁ ପୁରୀରେ, ଜଗନ୍ନାଥ ଦର୍ଶନ ଯଦି ନ ହବ, ଏଇଟା ଗୋଟେ କଥା? କ'ଣ କହୁଛୁ? ପୁରୀରେ ଅଛୁ ମାନେ ଯାହା ହେଲେ ବି ଠାକୁରଙ୍କୁ ଦର୍ଶନ ହବ, ଡୋରି ଲାଗିଛି। ତ ଏବେ ଆମେ ବାହାରିଲୁ, ଯିବୁ ଫାଷ୍ଟ ମନ୍ଦିର, ତାପରେ ଟିକେ ସି ବିଚ୍ ହେଇକି ପଳେଇ ଆସିବୁ। ବାହାରି ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ ସବୁ କ'ଣ କ'ଣ ହେଉଛି ଆଉ ନା କ'ଣ? ଚାଲ ଯିବା। ଚାଲ। ଟାଇମ୍ ବି ହେଇଗଲାଣି ନା। ଏବେ ନ ବାହାରିଲେ, ଆହୁରି ଡିଲେ କଲେ ପୁଣି ଆମେ ଦର୍ଶନ କରିବାକୁ ଲାଇନ୍ରେ ଠିଆ ହେବା, ବହୁତ ଟାଇମ୍ ଲାଗିଯିବ, ନୁହଁ କି? ଚାଲ। ଫାଇନାଲି ଆମେ ଜଗାଙ୍କୁ ଏଇଠୁ ଦେଖିଲୁଣୁ। ଭିତରକୁ ଗଲେ ପୁରା ଭଲସେ ଜଗାଙ୍କୁ ଦର୍ଶନ କରିକି ଆସିବୁ। ଇଏ ଏପଟରେ ଇଏ ଚାଲିଛି। ଏଇ ପିଲା, ଠାକୁରଙ୍କୁ ଦେଖିଲୁ? ଜୟ ଜଗନ୍ନାଥ। ଚାଲ, ମାଡ଼ି ଚାଲ। ତ ସାଙ୍ଗମାନେ, ଏବେ ଆମେ ଯାଇକି ଠାକୁର ଦର୍ଶନ କରିକି ପଳେଇ ଆସିଲୁ। ଲକି, କେମିତି ଲାଗିଲା କହ? ବହୁତ ଭଲ ଲାଗିଲା, ଠାକୁର ଦର୍ଶନ କରିକି ଆସିଲୁ। ଆଉ ଟିକେ ଭିତରେ ବି ବସିଥିଲୁ, ବଢିଆ ଲାଗେ। ସେ ଭିତରେ ବସିଲେ ହିଁ ବଢିଆ ଲାଗେ ନା? ଭିତରେ ଟିକେ ବସିକି ତାପରେ ଆସିଲୁ। ବହୁତ ଖରା ହେଲାଣି। ଏବେ କଣ କରିବା? ଏବେ ଟିକେ ପଳେଇବା, ଟିକେ ଫଟୋ ଫଟୋ ଉଠେଇ ଦେବାନି? ଆସିଛନ୍ତି ମାନେ ଟିକେ ଫଟୋ ଫଟୋ ଉଠେଇବା ଆଉ ଫଟୋ ଉଠେଇକି ତାପରେ ଯିବା, ଟିକେ ଖାଲି କଣ ଖାଇ ଦେଇକି ତାପରେ ସି ବିଚ୍ ପଳେଇବା। ଆଉ ପଳେଇବା ଆଉ। ତାପରେ ଦୀପାଦି ମନା କରୁଛି ଗାଧେଇବାକୁ। ଯିବା ଖାଲି ଟିକେ ବୁଲିକି ପଳେଇବା ଜଲ୍ଦି ଜଲ୍ଦି ଆଉ। ଗୋଡ ବୁଡେଇ ଦେଇ ଆସିବା ଆଉ। ଗୋଟେ ବୁଡେଇ ଦବା ଆଉ ଫଟୋ ରିଲ୍ସ କରିଦେଇ ପଳେଇ ଆସିବା। ଆଉ କଣ? ଚାଲନ୍ତୁ। ପୁରା ଶାନ୍ତି ଲାଗୁଛି ରେ, ପିସଫୁଲ ଜାଗାଟା। ଆଉ କଣ କହୁଛୁ? ଆଉ ଟିକେ ବସିଥାନ୍ତେ, ପହଡ଼ ପଡିଗଲା ଆଉ। ହଁ, ଆମେ ଠିକ ଯିବା ଟାଇମ୍ରେ ହିଁ ପହଡ଼ ପଡ଼ିଗଲା। ଆଉ ସେଥିପାଇଁ କି ଏବେ ଟିକେ ଅଧିକ ଆହୁରି ଭିଡ଼ ହେଇଗଲାଣି। ଏବେ ଯେଉଁମାନେ ଆସିବେ, ଟିକେ ଟାଇମ୍ ଲାଗିବ। ମାନେ ଗାଧୁଆଳ ଟାଇମ୍ଟା, 12ଟା 1 ଟାଇମ୍ଟା ବହୁତ ଟାଇମ୍ ଲାଗିବ। 11:30, କେତେ, 11ଟା, 10:30, 11ଟା ବେଳକୁ ଯଦି ଆସିବେ, ତାହେଲେ ଦର୍ଶନ କରିପାରିବେ ଆରାମସେ, ଏତେ ଭିଡ଼ ନାହିଁ। ବାକି ଏବେ ବହୁତ ଭିଡ଼ ହେଇଗଲାଣି। ନୁହଁ? ବହୁତ ଖରା ହେଲାଣି। ଏବେ ଚାଲ ଯିବା, ଟିକେ କଣ ଖିଆ ପିଆ କରିଦେଇକି ଯିବା ବିଚ୍ କି ଆଉ, ନା କଣ କହୁଛୁ? ଖାଇ ଦେଇକି ଟିକେ ବିଚ୍ କୁ ପଳେଇବା ଆଉ। ଚାଲ। ପଳେଇ ଆସିଲେ ଏବେ ଆମେ ଟିକେ ଖାଇବାକୁ। ମୋର ତ ଜମା ଇଚ୍ଛା ନଥିଲା ଖାଇବାକୁ, ଇଚ୍ଛା ହିଁ ହଉନି। ଭୋକ ଲାଗିଲାଣି। ଗୋଟେ ମିଲ୍ ନେଇ ଆସିଛୁ, ଟିକେ ଟିକେ କରିକି ଖାଇକି ପଳେଇବା, ନା କଣ କହୁଛୁ? ଗଲେ ଏଠି ସି ବିଚ୍ରେ ଯାହା ଖାଇବା ଆଉ ନା। ହଁ, ଭାତ ଦେଇଛନ୍ତି, ଡାଲି, ଏଇଟା କ'ଣ ମସରୁମ୍ଟା, ମସରୁମ୍ ସାଲାଡ଼ ଟିକେ ଆଉ ଖଟା ଟିକେ, ଏଇଟା ପୋଟଳଟା। ଭଜା ଭଜା କିଛି ଦଉନାହାନ୍ତି। ନା, ଭଜା ଦେଇନାହାନ୍ତି। ପୁଣି ଏଇଟା ବିନା ପିଆଜ ରସୁଣରେ ହେଲା। ଚଳିବ। ହୁଁ? ବିନା ପିଆଜ ରସୁଣ ଚଳିବ। କୁଆଡେ ଚାଲିଲ? ଖାଇବା ପିଇବା ଆମର ସରିଗଲା। ଏବେ ଆମେ ଚାଲିଲୁ। କୁଆଡେ? ସି ଯିବା, ଟିକେ ବୁଲାବୁଲି କରିକି ଯିବା, ନା କଣ କହୁଛୁ? ଏଇଠି ମୋ ବସ୍ ଥୁଆ ହଉଛି ହେଲା। ଗଲା ବେଳକୁ ଯଦି ହବ, ଆମେ ପଳେଇବା ମୋ ବସ୍ଟା। ମୋ ବସ୍ରେ ଗଲେ ଟାଇମ୍ ଲାଗିବ। ଆମେ ସେଇପଟେ ସେପଟେ ପଳେଇବା ନା? ହଁ। କେମିତି କେମିତି ଲାଗୁଛି? ଖୁସି? ଆଉ ତୁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆସିବୁ, ଖରାରେ ବୁଲିବୁ ନାଇଁ, ଏଇଟା କୋଉଟା କଥାର କଥା? ଖାଲି ପାଦରେ ପୁଣି ଚାଲିବାର ଅଛି ନା। ଏଇଟା ତ ଭାଗ୍ୟ ନା। ସେଟା ଠାକୁରଙ୍କ ଡୋରି ନ ଲାଗିଲେ, ମନେ ରଖ, ଆମେ ଆସିପାରିବାନି କି କିଛି କୁଆଡ଼େ ବୁଲି ପାରିବାନି। ଯାହା ଯେମିତି ହଉ ଆସିଲେ, ଡୋରି ତ ଲଗେଇ ଦେଇଛନ୍ତି। ଆଉ ଚାଲ, ବିଚ୍ରେ ଯାଇକି ଦେଖା ହବା। ଆଉ ଚୁସ୍କି। ହଁ। ଭିତରକୁ ପଶିବୁ ଯେ ଚୁସ୍କିଟା ନଜର ପଡ଼ିଲାଣି, ଟିକେ ଚୁସ୍କି ଖାଇବାକୁ। ଚୁସ୍କି ଖାଇବୁ ଆଉ ଘୋଡ଼ାରେ ବସିବୁ? ଘୋଡ଼ାରେ ବସିବୁ, ଅଟୋରେ। ଆଁ? ମୁଁ ବସେନି, ମତେ ଘୋଡ଼ାଟା ଡର ଲାଗେ। ମୁଁ ଅଟୋରେ କିନ୍ତୁ ବସିଛି। ଆଉ ଥରେ ଯୋଉ ଆସିଥିଲି, ଅଟୋରେ ବସିଥିଲି। ଚାଲ, ଅଟୋରେ ହେଲେ ବସି। ହଁ, ମୁଁ ବସିଛି। ଆମେ ବସିନଥିଲେ କି ଥର ଆସିଥିଲେ ଯୋଉ ଆରଥର? ଆମ ଚଷମା ଆରଥର ଆମେ ପିନ୍ଧିକି ଦିଟା ଆସିଥିଲୁ, ଦିଟା ଚଷମା ସମୁଦ୍ର ପାଣି ନେଇଗଲା। ନୁହଁ? ହଁ। ଯାଉନୁ ବସିବୁ। ସତରେ ବସିବୁ? ହଁ ନା? ହଁ, ମୁଁ ବସିବି। ବସିବୁ? ଯାଉନୁ ତାହେଲେ, ପଚାରୁନୁ। ବସିକି ଆସିବା। ଲକି, ଚାଲୁନୁ ଯିବା। କୁଆଡେ? ହଁ, ମତେ ନେଇକି ଯାଉନି, ଏକୁଟିଆ ମୁଁ ଯିବି। ଆସେ, ଯିବା ଟିକେ, ଟିକେ ବୁଡ଼ିକି ଆସିବା, ଆସେ। ନା, ଯିବାନି। ସମୁଦ୍ର କୂଳକୁ ଆସେ, ନ ଗାଧେଇବି ମଜା ମନା କରୁଛନ୍ତି ପାଣି ଭିତରକୁ ପଶିବା ପାଇଁ କି। ଚାଲେ, ଟିକେ ବୁଡ଼ି ଦେଇ ପଳେଇ ଆସିବା ଆଉ, ନା କଣ କହୁଛୁ? ବଢିଆ ଲାଗୁଛି। ଆମେ ଠିକ ଆସିଲା ଟାଇମରେ ହିଁ ଖରାଟା କମିଗଲା ନା? ସେମିତି ପ୍ଲାନିଂ କରିକି ଆସିଲେ ଗାଧାନ୍ତେ। ନା, ମୁଁ ଯିବି। ଦେଖନ୍ତୁ, ଗୋଟେ ପିଲା ଆସ୍ତେ ଆସ୍ତେ କରି ଯାଉଛି। ଇଏ ପାଣିରେ କଣ ଯାଉନି, ଭିତରକୁ ଯାଉନି, ଯଦି ବୁଡ଼ିବୁ। ନା ନା, ମୁଁ ଯିବିନି। ଲେଖା। ଗୋଟେ 20 ଟଙ୍କା। ତୁ କଣ ବିକୁଛୁ? ବିକୁଛି, ନେବେ କି? ଗୋଟେ ଦିଅନ୍ତୁ ବସ। ହଁ ହଁ, ଗୋଟେ ଦିଅ। କଣ ଆଣିକି ସାଙ୍ଗେ ସାଙ୍ଗେ ଖାଇଲୁ? ଆଗରୁ ଗୋଟେ ଗାଁରେ ଯାଏନି? ହଁ, ବମ୍ବେ ଲଡୁ। ସ୍କୁଲ ସ୍କୁଲ ଆସିକି। ଆମର ତ ବମ୍ବେ ଲଡୁ କହନ୍ତି, ତମର କଣ କହନ୍ତି? ଆମର ବମ୍ବେ ଲଡୁ। ଆଉ ଚାଲ ଯିବା ସେପଟେ, ଆଉ ଟିକେ କଣ ଦେଖିବା, କାକୁଡି ଫାକୁଡି ଟିକେ ଖାଇବା, ଆଉ ସେ ଯୋଉ ଝାଲମୁଢି ଟିକେ ଖାଇବା। ଖୋଜି ଖୋଜି ଚାଲ ଯିବା। ମୁଢି ଏଇଠି ଅଛି। କୋଉଠି ଅଛି? ଭଲ ମୁଢି ନୁହେଁ, ଏଟା ଯୋଉ ଇଏଟା। ହଁ ହଁ, ଏଇଟା ଏଇଟା ଖାଇବା। କେମିତି? ମୁଢି ଫଟୋ ନାହିଁ। ବଢିଆ ବଢିଆ। ମୁଁ ବି ଏଠି ରୁହ, ସବୁ ଖାଇଦେଲୁ। ପୁରା ଟେଷ୍ଟି। ଖାଇ ଦେଖ। ନା, ମୁଁ ଖାଇବି। ହେ ଭଗବାନ, ବଢିଆ ଲାଗୁନି ଖଟାଟା? ମୁଁ ମୁଢି ଖାଇବି, ଖଟା। ମୁଢି ଖାଇ ଦେଖ। ବଢିଆ ଲାଗୁଛି। ଅନେଇଲୁ ମତେ। ଓକେ, ରାଗ କେମିତି ଲାଗୁଛି? କାନ ମୁଣ୍ଡ ପୁରା ଝାଞ୍ଝା। ଆମ ପ୍ରବଳ ରାଗ। ମକା ଚୁପି ଦେଲି। ଜଣେ ପଳେଇଲା ତ ଦେଖିନି, ବୁଡ଼ିଗଲା ଜଣେ ତ। କୋଉଠି? ଆଜି। ଏଇନା ଜଷ୍ଟ। ଜଷ୍ଟ? ପାଞ୍ଚ ଜଣ ପଳେଇଲେ, ତିନି ଜଣ। ଏଇ ଯୋଉ ନଉଥିଲେ, ଯୋଉ ଇଏରେ ବି ଯାଉଥିଲେ ଟି। ଏବେ ଏବେ। ଜଷ୍ଟ ବୁଡ଼ିଗଲେ। ମୁଁ ସାଙ୍ଗେ ବି ଦେଖୁଥିଲି, ମୁଁ କହିଲି ସେ କାଇଁ ଆମେ ଖୋଜିଲେନି କି? କାଇଁ ସେମାନେ ଯାଇଥିଲେ ଯେ? ତିନି ଜଣ ପଳେଇଲେ। ହେ ଭଗବାନ। ପଳେଇଲେ। ତିନି ଜଣ ମିଳିଗଲେ। ମିଳିଲେ ତିନି ଜଣ, ଆଉ କେତେ ଜଣ? ଜଣେ ଆଉ ନା? ନା। ନା। ନା, ଖାଲି କୋଲା ଦିଅନ୍ତୁ। କୋଲା ଦେଲେନି, ଖାଲି ଫ୍ଲେଭର ଅଲଗା ହେଇଗଲା। ଏମିତି ଦେଖି ଚାହିଁ ଟିକେ ଯିବା ତ। ଦେଖୁଛନ୍ତି, ଏବେ ବି ପୁଣି ବନ୍ୟାଟା ହେଇକି ଯାଇଛି। ଏତେ ଏମିତି ହେଲେ କେମିତି ହବ? ମୁଁ କହୁନଥିଲି ସାଙ୍ଗେ ସାଙ୍ଗେ ହେଇକି ଏତେ ହଁ। ଭିତରକୁ ଯାଉଛନ୍ତି, କଣ ସେଫ୍ଟି ବି ସେମାନେ ନେଇକି ଗଲେ ବି। ଶୁଣୁନାହାନ୍ତି ନଦୀ। ଲେମ୍ବୁ ପକଉନାହାନ୍ତି। ଦେଖିଲୁ। ଅଲଗା ଫ୍ଲେଭରଟା। ଦିଟା ଖାଇବୁ? ଦିଟାକୁ 30, ଗୋଟାକୁ 20। ଅଧିକ ଟିକେ, ଅଧିକ ଟିକେ ଲୁଣ ଦେଇଦିଅ। ସବୁ ଦିଆହଉଛି। ଆଉ ଟିକେ ଲୁଣ ଦେଇଦିଅ ଏ କାଗଜରେ, ବାସ୍। ନେ, ପଇସାଟା ଦେ, ତୋ ମୋବାଇଲ ପଛପଟେ ଅଛି। ମାନେ ଆଖି ଆଗରେ ଗୋଟେ ରିସେଣ୍ଟ କେସ୍, ଲାଇଫର ଫାର୍ଷ୍ଟ ଟାଇମ୍ ପାଇଁ ଏ ଜିନିଷ ସବୁ। ସବୁବେଳେ ଆମେ ଶୁଣନ୍ତି କି ସମୁଦ୍ରରେ କିଏ ବୁଡ଼ିଗଲା, କଣ କଲା। ମାନେ ନିଜେ ଦେଖୁ ଦେଖୁ, ମାନେ ବିଶ୍ୱାସ କରିବେନି, ମାନେ ଏତେ ଥର ଆମକୁ କହିବାକୁ ପଡୁଛି ଏଇଥିପାଇଁ, ମାନେ ସାଙ୍ଗେ ସାଙ୍ଗେ ଆମେ ଜଷ୍ଟ ଦେଖୁଛୁ। ଆଉ ସିଏ ଯୋଉ ଭାଇ ଯୋଉ ଚୁସ୍କି ପାଖରେ ଅଛନ୍ତି, ସିଏ ବି ମାନେ ନିଜେ ଦେଖିଛନ୍ତି, ତାଙ୍କ ଆଖି ଆଗରେ ସେମାନେ ପଳେଇଲେ। ଆମେ ଜଷ୍ଟ ଚୁସ୍କି ଆଣିବାକୁ ଯାଉଛୁ ତ ସେ କହିଲେ କି ସାଙ୍ଗେ ସାଙ୍ଗେ ସେମାନେ ପଳେଇଲେ। ତାପରେ ଆମେ ଭାବିଲୁ, ଆମେ ହିଁ ଏବେ ଯାହାକୁ ଦେଖୁଥିଲୁ ପାଉନଥିଲୁ କି ସେମାନେ କୁଆଡ଼େ ଗଲେ ବୋଲି, ସେଇମାନେ ହିଁ ପଳେଇଲେ। ଜଣକୁ ହିଁ ସେ ପାଇଲେନି। ଆଉ ସିଏ କହିଲେ କି 10 ମିନିଟ୍ ଭିତରେ ଯଦି ସେମାନଙ୍କୁ ଖୋଜିକି ପାଇଯିବେ ପାଇଯିବେ, ନହେଲେ ଆଉ ଡେଡ୍ ବଡି ମିଳିବନି। ବାକି ଏପର୍ଯ୍ୟନ୍ତ କାହିଁ ଖୋଜି ନାହାନ୍ତି। ଆଉ ସିଏ ବି ଆଉ ଯୋଉ ଯିଏ ନେଇକି ଯାଇଥିଲେ ଗାଇଡ୍, ସିଏ ବି କହିଲେ ସେ ଆଉ ମିଳିବେନି ବୋଲି। ମାନେ କେମିତି ଜିନିଷଟା, ଭଗବାନ, ମନ ଦୁଃଖ ଭାରି ହଉଛି। ଆମେ ଆସିଥିଲୁ କେତେ ଖୁସିରେ ଟିକେ ବୁଲିବାକୁ, ଆଉ ଇଚ୍ଛା ହଉନି, ଭଲ ଲାଗୁନି। ଏବେ ଟିକେ ପଳେଇବୁ। ମାନେ ଏମିତି ଲାଗିଲା କି ଆମେ ଗୋଟେ ଜାଗାରେ ବସିଗଲୁ, ଟିକେ ବସି ପଡ଼, ତାପରେ ଯାଇ ଯିବା। ଆଉ ଆପଣମାନେ ଯେଉଁମାନେ ଆସୁଛନ୍ତି ଏବେ ପୁରୀ ବୁଲିବାକୁ ସମୁଦ୍ର କୂଳ, ଟିକେ ଦେଖି ଚାହିଁକି ଆସନ୍ତୁ, କାହିଁକିନା ଲାଇଫରେ ଜୀବନଟା ବଞ୍ଚିଥିଲେ ହିଁ ନା ଆପଣମାନେ ଆସିବେ କି ବୁଲିବେ। ଏବେ ମାନେ ବାତ୍ୟାଟା ହେଇଛି ନା, ଟିକେ ଭଲସେ ଥମି ଯାଉ, ସମୁଦ୍ର ଟିକେ ଶାନ୍ତ ପଡ଼ିଯାଉ, ଆପଣମାନେ ଆସିକି ବୁଲିବେ ନା କ'ଣ? ଏମିତି କେତେ ଜୀବନ ଯାଉଥିବ ଆମ ଆଖି ସାମ୍ନାରେ। ଏବେ ଗୋଟିଏ ହିଁ ହେଇଗଲା, ସେପଟେ ଯେଉଁମାନେ ଭିତରକୁ ଯାଉଛନ୍ତି, ଯେଉଁମାନେ ଜାଣିନାହାନ୍ତି, କେତେ ଜୀବନ ଯାଉଥିବ, ମାନେ ସେଟା କହିବି ହବନି। ତଥାପି ସେ କହିଲେ କି ଏବେ ପାଖାପାଖି ଲୋକ ସବୁ ଖାଲି ହେଇଯିବେ, କାହିଁକିନା ଗୋଟେ ଜୀବନ ଗଲା ମାନେ ଏଠି ବେଶୀ ଲୋକ ରଖିବେନି, ସେ ସମୁଦ୍ର ଭିତରକୁ ଯିବାକୁ ମନା କରିବେ। ତଥାପି କିଏ ମାନୁଛି? ସମସ୍ତେ ବୁଡ଼ୁଛନ୍ତି। ଚାଲ, ଆମେ ଏବେ ପଳେଇବା, ଆଉ ଭଲ ଲାଗୁନି, ଆଉ ପଳେଇବା, ଯାଇ ଘରେ କଥା ହେବା। ଦେଖନ୍ତୁ ସେଠି କେତେ ଲୋକ, ସେମାନେ ସବୁ ଜାଣିନାହାନ୍ତି, ସେଥିପାଇଁ ସେପଟେ। ଆଉ ଆମେ ଯୋଉ କେସ୍ଟା କହୁଛୁ, ଏଇ ଏଇ ଜଷ୍ଟ ଏଇ ଜାଗାରେ ହିଁ ଏଇ କେସ୍ଟା ହେଇଛି ଏବେ। ସେଥିପାଇଁ ଏଇ ଜାଗାଟାରୁ ଲୋକ ମାନେ କହିଲେ କି ବେଶୀ ଲୋକ ଏଠି ରଖିବେନି, ପଳେଇ ଆସିବା ପାଇଁ କହିଲେ ସମୁଦ୍ରରୁ। ତଥାପି ଯୋଉମାନେ ଜାଣିନାହାନ୍ତି ଅଛନ୍ତି, ଯୋଉମାନେ ଜାଣିଲେଣି ଏବେ ଆଉ ରହୁନାହାନ୍ତି, ପଳେଇ ଆସୁଛନ୍ତି। ଆମେ ଆସିକି ଗୋଟେ ଜାଗାରେ ଷ୍ଟେ ହେଇକି ବସି ଯାଇଛୁ, ମୁଣ୍ଡ ମାନେ ଖରାପ। ଦେଖନ୍ତୁ ସାଙ୍ଗମାନେ, ଏତେ ଇଏ ହେଲା ପରେ ବି ଲୋକମାନେ କେମିତି ଯାଇକି ପୁଣି ସେଇ ଟାଇପ୍ର ମାନେ ବୁଲୁଛନ୍ତି। ଠିକ ସେଇଭଳିଆ ଏକ୍ଜାକ୍ଟଲି ନା? Exact ଆମେ ସେଇ ଯାହା ଦେଖୁଥିଲେ। ଜାଗା, ସେଇ ଜାଗା, ସେଇ ଭଳିଆ ବି। ପୁରା ସେଇଭଳିଆ ଏକ୍ଜାକ୍ଟ ଜାଗା, ସେଇଭଳିଆ ହିଁ ତିନି ଚାରି ଜଣ ବୁଡୁଥିଲେ। ଆମେ ଜଷ୍ଟ ଦେଖୁଥିଲୁ କି କେମିତି କଣ ହଉଛି, ବୁଡୁଛନ୍ତି, ଟିକେ ଡର ଲାଗୁନି? ହଁ। ସେମିତି ସିଚୁଏସନରେ ତ ପଳେଇଲେ, ଆଉ ଜଣେ ପଳେଇଲେ। ଆଉ ଦେଖନ୍ତୁ ଏଇଠି ଟୋଟାଲ ଦେଖାଉନାହାନ୍ତି ନା, ଜୁମ୍ କଲା ପରେ ଟିକେ ଜୁମ୍ କର, ଦେଖନ୍ତୁ ଏଇଠି ଏମିତି ସେ ପିଲା ଦି ଜଣ ବୁଡୁଥିଲେ, ଜଣେ ପଳେଇଆଇଲା। ସେ ଯୋଉ ଲାଇଫ ଗାର୍ଡ ନା, ଲାଇଫ ଗାର୍ଡ ଯିଏ ସେ ପଳେଇଆଇଲା, ଆଉ ସିଏ ଜଣେ ପଳେଇଲା। ଏଇଭଳିଆ ଜିନିଷ ହୁଏ। 2 hours later. ସାଙ୍ଗମାନେ, ଇଭିନିଂ ହେଇଗଲାଣି ଆଉ ଆମେ ଭିଡ଼ିଓ କିଛି ବନେଇ ପାରିନଥିଲୁ ସେଠୁ। ସେଇ ସିଚୁଏସନ୍ଟା ପରେ ଭଲ ଲାଗିନଥିଲା, ପଳେଇ ଆସିଥିଲୁ। ଆଉ ଏପଟେ ଲକି ଆମର କ'ଣ ଫ୍ରାଏଡ଼ ରାଇସ୍ କରିଛି। ରୁମ୍ରେ ଯାହା ଅଛି କରିବି ବୋଲି କିଛି ସେମିତି ଭାବିନଥିଲୁ। ତାପରେ କ'ଣ କରିକି ଖାଇବୁ ବୋଲି ଭାବିକି ଯାହା ଅଛି ରୁମ୍ରେ, ଯାହା ବି ଥିଲା ପରିବା, ତା କାଟି କୁଟାଇ ଟିକେ ରାଇସ୍ ବସେଇ ଦେଇଛୁ। ହେଇସାରିଲା ପରେ ଟିକେ ଫ୍ରାଏଡ଼ ରାଇସ୍ ଖାଇ ଶୋଇପଡ଼ିବା ଆଉ, ନା କ'ଣ କହୁଛୁ ଲକି? ଦେଖିଲେ ତ, ଆଉ ଏତିକି ସବୁ ସିଏ ବନେଇଛି। ଆଉ ଧର ତ ଜିନିଷ, ପ୍ରୋସେସିଂ ଷ୍ଟାର୍ଟ କରିବୁ ଆଉ ମୁଁ ସାଙ୍ଗମାନଙ୍କ ସହ ସେୟାର କରିବି ତୋ ରେସିପିଟା। ମୋ recipe କଣ? ନା ନା, ମୁଁ ମୋ କହିସାରିଛି ମନ କି ଇଚ୍ଛା recipe। ହଁ, ମୁଁ କହିସାରିଛି କି ଆମର ଯାହା ଅଛି ପରିବା ଆମେ ସବୁ ୟୁଜ୍ କରୁଛୁ। ସେମିତି ଆମେ ମାନେ କରିବା ପ୍ରପୋଜାଲରେ ନଥିଲା ଆମର, ନା କି ସେମିତି ଆମେ ଭାବିନଥିଲୁ। ଯାହା ଥିଲା ସେଥିରେ ବନେଇ ଦଉଛୁ ଟିକେ ହାଲକା ଫୁଲକା ଖାଇବା ପାଇଁ କି, ଏଇଆ ତ ଆଉ କ'ଣ। ଆଉ ସତ କଥା କହିବା, ଲକି ବଢିଆ କରେ ଟେକିକି ରୋଲ, ଚାଉମିନ ଆଉ ଫ୍ରାଏଡ ରାଇସ୍, ଏଇଟା ସତ କଥା। ଆଉ ଏଗ୍ ତଡ଼କା ବି ବଢିଆ କରେ। ମୁଁ ରୁମ୍କୁ ଗଲେ ହେଲା, ଭୁବନେଶ୍ୱର ଗଲେ, ଆମେ ରୁମ୍କୁ ଗଲେ ମୁଁ ସେୟାର କରିବି ଆପଣମାନଙ୍କ ସେୟାର, ଯୋଉ ସେ ଯାହା ବି ବନେଇବ, ତଡ଼କା କି ହେଉଛି ଫ୍ରାଏଡ ରାଇସ୍, ସବୁ ଜିନିଷ ଆଭେଲେବଲ୍ ସେତେବେଳେ ଥିବ ନା, ସେଇ ଟାଇମ୍ରେ କରିବା। ଆଉ ରୋଲ ଚାଉମିନ ବି କରିବା, ନା କ'ଣ କହୁଛୁ? ତ ତୋର ଏବେ ଯୋଉ ସ୍ମଲ୍ ଫ୍ରାଏଡ ରାଇସ୍ ରେସିପିଟା, ଚାଲ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେ। ଗୋଳିଆ ମିଶା। ଚଳିବ, ଗୋଳିଆ ମିଶା ହେଲା କଣ ହେଲା, ଚାଲ କି। କଣ ଲକି ତୁ? କାନ୍ଦେ ନା। ଡାକିକି ଗୋଟେ କାମ କରଉଛୁ ଆଉ ମୁଁ ଲକି କାନ୍ଦିବିନି ଆଉ କଣ ପ୍ଲିଜ। କରିବି? ଲକି, କାନ୍ଦେ ନା ପ୍ଲିଜ। ଲକି, ମତେ ଭଲ ଲାଗୁନି ରେ। କଣ ଭଲ ଲାଗେ? ତୁ ତ କାମ ନିଜେ ହେଲେ କରିଦିଅ। ଲକି, ହି ହି ହି, ଲକି ଆଖିର ଲୁହ ଦେଖିକି ଆପଣମାନେ ଭାବୁଛନ୍ତି କି କି ସତରେ ସେ କ'ଣ ପାଇଁ କାନ୍ଦୁଛି କି ମିଛରେ କାନ୍ଦୁଛି? ତାର ରହସ୍ୟଟା ହଉଛି ଏଇ ଏଇ ନାଲି ପିଆଜ କାଟିକି ତା ଆଖି ପଡୁଛି, ସେ କାନ୍ଦୁଛି। ଆପଣମାନେ ଭାବିବେନି କି ମୁଁ ତାକୁ କାମ କରେଇକି କାନ୍ଦୁଛି ନା କ'ଣ? ହଉ ଛାଡ଼, କାନ କାମ କରିଦେଲ, କ'ଣ କରିବା ଆଉ, ନା କ'ଣ କହୁଛୁ? ସତ କଥା ହେଲା, ଏମିତି କାମ କରୁଛୁ, ମୁଁ କାନ୍ଦୁଛି। ସାଙ୍ଗମାନେ ଜାଣି ସାରିଲେଣି କି ନାଲି ପିଆଜ କାଟିକି ତ ଆଖି ପୋଡୁଛି। ମୋ ଆଖି ତ ଏତେ ବାଟରେ ବସି ପଡୁଛି। ଆଉ ହଉ ଚାଲ, ଏବେ କାମ ଷ୍ଟାର୍ଟ କରିଦେବା। ଚାଲ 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 ଚାଲ, ଦେଖ। ଷ୍ଟାର୍ଟ ହେଇଗଲା। ଏପଟରେ ତେଲ ପକେଇ ଦେଇଛି। ଏଥିରେ କ'ଣ କ'ଣ ରଖିଛୁ? ଅଦା ଆଉ ରସୁଣ। ଏବେ ଫାଷ୍ଟ ଅଦା ରସୁଣ, ଆଉ ଏଠି ଲଙ୍କା, କଞ୍ଚା ଲଙ୍କା ବି ପଡ଼ିବନି? କଞ୍ଚା ଲଙ୍କା ପକେଇବେ। ତାପରେ ପିଆଜ। କଞ୍ଚା ଲଙ୍କା ବି ପକେଇଦେଲେ। ତାପରେ ଦେଖିବା ଆଉ ଆଗକୁ କ'ଣ କ'ଣ ହଉଛି ଆଉ। ସାଙ୍ଗମାନେ, ପିଆଜ ଏବେ ହେଇଗଲାଣି, ଫ୍ରାଏଡ଼ ରାଇସ୍ ହେବ ତ ଆଉ ଟିକେ କଞ୍ଚା ରହିବ। ତାପରେ ପରିବା ଏଠି ପକେଇଦେବା। ତ କାଟି ଦେଇଥିଲି ଆଉ ସବୁ ମିକ୍ସ କରିକି ଏମିତି ଦେଖିବା ଆଉ। ରାଇସ୍ଟା ଦେ। ରାଇସ୍ଟା ତାକୁ ଆମେ ଟିକେ ଥଣ୍ଡା ହେବାକୁ ଖୋଲି ଦେଇଥିଲୁ। ଟିକେ ଟିକେ ସେଇ ପ୍ଲେଟ୍ରେ ଥିଲା ବୋଲି ପୁରା ସେଇଭଳିଆ ରହିଯାଇଛି। ଗୋଳେଇ ଦିଆ, ମିକ୍ସ କରିଦେଲା। ଦେଖନ୍ତୁ, କିନ୍ତୁ କିଛି ପଡ଼ିନି। ପଡ଼ିଲା ପରେ ହିଁ ତା ଲୁକ୍ ଆଉ ଟେଷ୍ଟ ଜଣାପଡ଼ିବ। ଏଇଟା କ'ଣ ପାଖରେ ଦେଖିବା। ଭିନେଗାରଟା। ଭିନେଗାର କେତେ? ଅଧ ଚାମଚ ଟିକେ ପଡ଼ିବ ଆଉ। ଅଧ ଚାମଚ, ବାସ୍, ଅଧ ଚାମଚ ପକେଇବେ ଏବେ। ଏବେ ଚିଲି ସସ୍ଟା ପଡ଼ିବ। ଚିଲି ସସ୍, ବାସ୍। ଏବେ ଟମାଟୋ ସସ୍ଟା ଟିକେ ପକେଇବା ପଡ଼ିବ, ନହେଲେ ମିଠା ହେଇଯିବ। ଅଳ୍ପ ଟିକେ ପକେଇବା। କେତେ ପକେଇବେ? ଅଳ୍ପ ଟିକେ। ଆଉ ଗୋଟେ ଜିନିଷ ଆମର ମିସ୍ ହେଇଯାଇଛି, ଯେଉଁଟାକି ଆମେ ନାହିଁ ଆମ ପାଖରେ। କେଉଁଟା? ସୋୟା ସସ୍। ସୋୟା ସସ୍ଟା ନାହିଁ। ସୋୟା ସସ୍ଟା ନାହିଁ। ଆଉ ତାପରେ ଚାଇନା ସଲ୍ଟ। ଚାଇନା ସଲ୍ଟ, ଏଇଟା ଟେଷ୍ଟିଂ ସଲ୍ଟ। ବାକି ଏଇଟା ସମସ୍ତେ ୟୁଜ୍ କରନ୍ତିନି, ଦେହ ପାଇଁ ଏତେ ଭଲ ନୁହଁ। ଆପଣମାନେ ଚାହିଁଲେ ୟୁଜ୍ କରିବେ, ନହେଲେ ଏଇଟା ସ୍କିପ୍ ବି କରିଦେବେ, ନା କି? ହଁ। ଏବେ ବ୍ଲାକ୍ ପେପର୍। ବ୍ଲାକ୍ ପେପର୍ ଅଧିକ ରାଗ ପାଇଁ। ରାଗ ପାଇଁ ଟିକେ ଟେଷ୍ଟ ବି ଭଲ ଆସେ। ଏବେ ସ୍ୱାଦ ଅନୁସାରେ ଲୁଣ। ପକେଇଥିଲି ନା? ଆଉ କ'ଣ? ଲଙ୍କା ଗୁଣ୍ଡ ଟିକେ। ଟିକେ ପକେଇଦେବା ଲୁକ୍ ପାଇଁକି। ହଳଦୀ ପଡ଼େନି ନା? ହଳଦୀ ଏଇଟା ପଡ଼େନି। ଧଣିଆ ପାଉଡ଼ର, ଧଣିଆ ପାଉଡ଼ର ଟିକେ ପକେଇଦେବା। ଜିରା। ଜିରା ପଡ଼ିବ ନା? ଏବେ ମିକ୍ସ କରିଦିଅ। ମେନ୍ ତ ସୋୟାଲେ ତାର ଲୁକ୍ଟା ଟିକେ ଭଲ ଲାଗେ। ସୋୟା ସସ୍ଟା ଥିଲେ ଟିକେ ଠିକ୍ ଲୁକ୍ଟା ଆସିଥାନ୍ତା ଆଉ ଟିକେ ଟେଷ୍ଟ ବି ତାର ବେଶୀ ଭଲ ଲାଗିଥାନ୍ତା। ଯେହେତୁ ନାହିଁ, ତ ଯାହା ଅଛି ୟୁଜ୍ କରିବା ନା କି ରେଡ଼ି କରିଦେଲେ। ମାନେ ଭାତଟା ଟିକେ ଲାଗି ଲଗେଇଦେଲୁ ଆଉ ସେଥିଲାଗି। ଟିକେ ଲାଗିଗଲା ବେଳେ ଟିକେ ମାନେ ଯୋଉ ଯାଉ ଟାଇପ୍ର ହେଇଗଲା। ଯାଉ ଟାଇପ୍ର ହେଇଗଲା। ବାକି ତାହେଲେ ଟେଷ୍ଟ କିନ୍ତୁ ବଢ଼ିଆ ଅଛି। ମୁଁ ଟିକେ ଟେଷ୍ଟ କରିସାରିଲିଣି, ଏବେ ଯାଇକି ଖାଇବା। ଆଉ ଟିକେ ସବୁ ତ ମିକ୍ସ ହେଲା ସେଇ ଜିନିଷଟା ଆଉ ସୋୟା ସସ୍ଟା, ନହେଲେ ଆହୁରି ବେଶୀ ଟେଷ୍ଟ ହେଲା। ଚାଲ ଖାଇବା, ଚାଲ। ନହେଲେ ଆମର ଖିଆ ପିଆ ସରିଗଲା। ଆପଣମାନେ ତ ଦେଖିଲେ ଆଜି ଦିନ ସାରା ଯାହା ବି ଆମେ କଲୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ କ'ଣ କହୁଛୁ କହ, ଏଣ୍ଡିଂ କରିଦେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ଛାଡ଼ିଆ ଦେଇଦେବେ। ଭୁଲିବେନି। ଆଉ ଲକି ଯେଉଁ ରେସିପି ବନେଇଥିଲା, ରେସିପି ଗୁଡ଼ା ଭଲ ହିଁ ହେଇନଥିଲା। ନା, ରେସିପି ଭଲ ହେଇଥିଲା, ବାକି ଟିକେ ସୋୟା ସସ୍ ଦରକାର ଥିଲା। ଆଉ ହେଉଛି ହାଲକା ଟିକେ ଖାଲି ମାନେ ରାଇସ୍ଟା ଗୋଟା ଗୋଟା ରହିଥାନ୍ତା। ମୁଁ ତ ତାକୁ ଟିକେ ଅଧିକ ଗାଳି ଦେଲି, ସେଇଟା ହେଉଛି ପ୍ରୋବ୍ଲେମ୍। ବାକି ଭଲ ଲାଗୁଥିଲା। ଆଉ ଲକି ରେସିପି କେମିତି କ'ଣ ଲାଗିଲା କହିବେ। ଆଉ ଜମା ବି ଭଲ ଲାଗିଲାନି। ନା, ଭଲ ଲାଗିଲା। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଏବେ ଆମେ ରହିଲୁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା।